ମୁଁ ସୋନି ସେକ୍ସି ସୋନି ଓ ଦେହରେ ଚଳୁଛି ବନି ମୁଁ ଯା ଚାହେଁ ତା ପାଏ ଆଉ ଯା ନ ପାଏ ତା ମୁଁ କେବେ କାହାରି ହବାକୁ ଦିଏନି। ପ୍ରିୟ ଅଭିନେତ୍ରୀ ଆଶୀର୍ବାଦର କଳାକାର ସୁନା। ମୁଁ ଏ ବର୍ଷ 25-26 ପାଇଁ ସ୍ୱର୍ଣ୍ଣମହଲରେ ଅଛି। ସ୍ୱର୍ଣ୍ଣମହଲରେ ନୂଆ ନାଟକ 2ଟା ହବ, ପୁରୁଣା ନାଟକ ରହିବ। ନାଟକ ସବୁ ନାଟକରେ ପ୍ରାୟ ପାର୍ଟ ରହିବ। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି, ସେଥିପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିବ, ଝୁନାଯାତ୍ରା ଯଉଥିରେ ନିଶ୍ଚିତ ଥିବ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବ। ଯୋଉ ଚରିତ୍ରରେ ଆପଣମାନେ ଭଲ ପାଉଛନ୍ତି ସେ ଚରିତ୍ରକୁ ମୁଁ ନିଶ୍ଚୟ ଭଲରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି ଆଉ କରିବି ମଧ୍ୟ। ଏଠି ବହୁତ ଆଶା ଆକାଂକ୍ଷା ନେଇ ଆସିଛି, ଜାଣିଛି ମୁଁ ଭଲ ପାର୍ଟ ପଡ଼ିବ, ଭଲ ନାଟକ ପଡ଼ିବ। ସେ ଆଶା ଭରସା ନେଇ ଏଠି ଆସିଛି, ନିଶ୍ଚିତ ଭଲ ହେବ। ଆପଣମାନେ ଆଶୀର୍ବାଦ କରନ୍ତୁ। ସ୍ୱର୍ଣ୍ଣମହଲ ଏ ବର୍ଷ ବହୁତ ବଢ଼ିଆ ନାଟକ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ସୁନ୍ଦର ନାଟକ 2ଟା। ତେଣୁ ମୋର ବି ଆଶା ଭରସା ଅଛି ଯେ ଆପଣମାନଙ୍କୁ ଭଲ ପାଇବା ଯେମିତି ପୂର୍ବରୁ ଥିଲା ରହିବ। ଆଶୀର୍ବାଦ ଭଲ ପାଇବା ନିଶ୍ଚିତ ମୁଁ ପାଇବି। ନାଟକ ତ 4ଟା ସିନ୍ ହେଇଛି। ମୋର ଗୋଟେ ସିନ୍ ବାହାରିଛି ନେଗେଟିଭ ଚରିତ୍ର। ଦର୍ଶକ ମାନେ ବି ଭଲ ପାଉଛନ୍ତି ସେ ଚରିତ୍ରରେ, ତେଣୁ ସେଥିପାଇଁ ଭଗବାନ ମତେ ସେ ଚରିତ୍ର ଗୁପ୍ତ ସମ୍ପର୍କ। ଆଜ୍ଞା ଆଜ୍ଞା। ଯୋଉଟା ନେଗେଟିଭ ସେ ସଦାବେଳେ ଦର୍ଶକ ଚାହୁଁଛନ୍ତି ସେ ନେଗେଟିଭ କ୍ୟାରେକ୍ଟର। ପ୍ରାୟ ଗଲେ ଆପଣ ଯାଇକି ନେଗେଟିଭ କ୍ୟାରେକ୍ଟର ରାଇଟ୍ ଆଣୁନାହାନ୍ତି, ଆପଣ ସବୁ ପଜିଟିଭ ମତେ କିନ୍ତୁ ପଜିଟିଭ ପାର୍ଟ କରିବା ପାଇଁ ଭଲ ଲାଗେ, କିନ୍ତୁ ଜାଣିନି କାହିଁକି ଦର୍ଶକ ନେଗେଟିଭରେ ଭଲ ପାଆନ୍ତି। ଯୋଉ ଚରିତ୍ରରେ ଭଲ ପାଇବେ ସେ ଚରିତ୍ର ମୁଁ ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକ ମତେ ଭଲ ପାଉଥିବେ, ଆଶୀର୍ବାଦ ଦଉଥିବେ, ଚାହୁଁଥିବେ ମୋ ପଛରେ ଥାଏ, ସେଦିନ ପର୍ଯ୍ୟନ୍ତ ଅଛି, କରିବି ମତେ ସେ ପାର୍ଟ। ପରିଚୟ ପାଇଥିଲେ ଗୁପ୍ତ ସମ୍ପର୍କ, ସେ ତା ଦେହରୁ ପଦେ ଡାଇଲଗ ସେ ନାଟକ ମତେ ଯାତ୍ରା ଜଗତରେ ନୁହଁ, ଦର୍ଶକଙ୍କ ପାଖରେ, ଓଡ଼ିଶାର ଅଗଣିତ ଦର୍ଶକଙ୍କ ପାଖରେ ପରିଚୟ ଦେଇଥିଲା। ସେ ନାଟକକୁ ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି, ସେ ଚରିତ୍ରକୁ ବି ଭୁଲି ପାରିବିନି। ସେମିତି ଚରିତ୍ର ଆଉ ପଡ଼ିନାହିଁ। ସେ ଚରିତ୍ର ମତେ ଯାତ୍ରା ଜଗତରେ ଦର୍ଶକ ମହଲରେ ପରିଚୟ ଦେଇଥିଲା। ତ ସୁନ୍ଦର ଚରିତ୍ର ମୁଁ କେତେ ଭଲ କରିଛି ସେ କଥା କହିପାରିବିନି, କିନ୍ତୁ ଭଲ ପାଇବା ମତେ ବହୁତ ଗୁଡ଼ାଏ ମିଳିଛି। ତେଣୁ ସେ ନାଟକ ପ୍ରତ୍ୟେକ ଡାଇଲଗ ତ ମନେ ଅଛି, କିନ୍ତୁ ମାନିଆ ଡାଇଲଗ ଯୋଉଟା ସମସ୍ତେ ଶୁଣିବା ପାଇଁ ଭଲ ପାଉଛନ୍ତି, ସମସ୍ତେ ବି କହୁଛନ୍ତି, ସେ ଡାଇଲଗ ମୁଁ ସୋନି ସେକ୍ସି ସୋନି ଓ ଦେହରେ ଚଳୁଛି ବନି ମୁଁ ଯା ଚାହେଁ ତା ପାଏ ଆଉ ଯା ନ ପାଏ ତା ମୁଁ କେବେ କାହାରି ହବାକୁ ଦିଏନି। ଏଇଟା ଗୋଟେ ଆଜ୍ଞା। ଆଉ ଆପଣଙ୍କ ଯେମିତି ଲୋକପ୍ରିୟତା ପାଇଛନ୍ତି 2025-26 ସେମିତି ଲୋକପ୍ରିୟତା ପାଆନ୍ତୁ। ଆପଣ ମାନେ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କୁ ରଥଯାତ୍ରା ବହୁତ ସାରା ଅଭିନନ୍ଦନ, ବହୁତ ସାରା ଭଲ ପାଇବା। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ରଖନ୍ତୁ। 2025-26 ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯାତ୍ରା କଳାକାର ମାନେ ସମସ୍ତେ ଭଲ ରୁହନ୍ତୁ, ସବୁ ପାଟିରେ ଭଲ ନାଟକ ହଉ, ଦର୍ଶକ ମାନଙ୍କ ଭଲ ପାଇବା ମିଳୁ। ନମସ୍କାର, ଜୟ ଜଗନ୍ନାଥ।